କିଛି ଦିନ ପରେ ବର୍ତ୍ତମାନ ଦମନ ମୁଭିକୁ ପୁଣି ଥରେ ହଲ୍ରେ ଦେଖିବା ପାଇଁ ଭିଡ଼ ଜମିବ। କାରଣ ଫିଲ୍ମଟିର ହିନ୍ଦୀ ଡବ୍ ବର୍ତ୍ତମାନ କମ୍ପ୍ଲିଟ୍ ହୋଇଯାଇଛି। ଫିଲ୍ମର ଡବିଂଟି ବହୁତ ଜୋରସୋରରେ ଚାଲିଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯାଇଛି। ଫିଲ୍ମଟିକୁ ବର୍ତ୍ତମାନ ହିନ୍ଦୀ ଡବ୍ରେ ରିଲିଜ୍ କରାଯିବ। ହିନ୍ଦୀ ଅଡ଼ିଏନ୍ସ ପାଇଁ ଏହା ଖୁସିର ଖବର ଏବଂ ବାବୁସାନ ପାଇଁ ଭଏସ୍ ଦେଇଛନ୍ତି ସଂକେତ ମାତ୍ରେ, ଯିଏକି ସାଉଥ୍ ଫିଲ୍ମର ବଡ଼ ବଡ଼ ହିରୋ ଅଲ୍ଲୁ ଅର୍ଜୁନ, ରାମଚରଣ, NTR, ବିଜୟ ମାନଙ୍କର ଭଏସ୍କୁ ହିନ୍ଦୀ ଡବ୍ରେ ଦେଇଥାନ୍ତି ଏବଂ ତାଙ୍କର ଭଏସ୍ ସବୁଠାରୁ ବେଷ୍ଟ ଅଲ୍ଲୁ ଅର୍ଜୁନଙ୍କର ଫିଲ୍ମକୁ ବହୁତ ଜୋରସୋର କରିଥାଏ ଏବଂ ମ୍ୟାଚ୍ କରିଥାଏ ଅଲ୍ଲୁ ଅର୍ଜୁନଙ୍କର। ଆପଣମାନେ ସରାୟନାଡ଼ୁରେ ଦେଖିଥିବେ ତାଙ୍କର ଭଏସ୍ ଏବଂ ଅଲ୍ଲୁ ଅର୍ଜୁନର ଫାଇଟ୍ ସିନ୍ ପୁରା ମ୍ୟାଚ୍ ହେଉଥାଏ। ସେ ନମ୍ବର 1 ଭଏସ୍ ଆର୍ଟିଷ୍ଟ ଏବଂ ସେ ବହୁତ କାର୍ଟୁନର ମଧ୍ୟ ଭଏସ୍ ଦେଇଛନ୍ତି ଏବଂ ଆପଣମାନେ ହଲିଉଡ଼ରୁ ମଧ୍ୟ ଦେଖିଥିବେ ଡେଡ୍ପଲ୍, ସେସବୁ ଫିଲ୍ମର ମଧ୍ୟ ସେ ଭଏସ୍ ଡବ୍ କରିଛନ୍ତି। ଦେଖାଯାଉ ଦମନ ମୁଭିର ଡବିଂ କେଉଁ ଭଳିଆ ରହିଛି। ସେ ମଧ୍ୟ ବହୁତ ଖୁସି ଥିଲେ ଏବଂ ସେ ପ୍ରଥମ ଥର ପାଇଁ ଯାହାକି ଓଡ଼ିଆ ଫିଲ୍ମ ଡବିଂ କରିଥିବାରୁ ସେ ବହୁତ ଖୁସି ହୋଇଛନ୍ତି ଏବଂ ସେ କହୁଥିଲେ ରିଏଲ୍ ଷ୍ଟୋରି ଉପରେ ହୋଇଥିବାରୁ ସମସ୍ତଙ୍କୁ ଏହା ପସନ୍ଦ ବି ଆସୁଛି ଆଉ ମୋତେ ବି ପସନ୍ଦ ଆସିଥିଲା ଏବଂ ବହୁତ ଲୋକ ମୋତେ ମେସେଜ୍ କରିଥିଲେ ଦମନ ମୁଭିର ହିନ୍ଦୀ ଡବ୍ କରିବା ପାଇଁ। ସେଥିପାଇଁ ମୁଁ ଚେଷ୍ଟା କରିଥିଲି ଏବଂ ମୁଭି ବିଷୟରେ ଜାଣିବାକୁ ଚେଷ୍ଟା କରିଥିଲି ବୋଲି ସେ ସୋସିଆଲ ମିଡ଼ିଆରେ ଜଣାଇଥିଲେ। ଏହିପରି ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।